ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୁଁ ଆପଣଙ୍କୁ ବହୁତ ବଢ଼ିଆ ଏବଂ ସୁନ୍ଦର କଥାଟିଏ କହିବି। କଥା କ'ଣ କି, ଗୋଟେ ଗଛ ତାର ଚେର ଯେମିତି କାଟିଦେଲେ ଗଛଟା ମରିଯାଏ, ସେଭଳି ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଭିତରୁ ମଥାଟି ବା ମସ୍ତିଷ୍କଟି ଏକ ଅନ୍ୟତମ ଅଙ୍ଗ। ଏ ଅଙ୍ଗ ଭିତରେ, ମଥା ଭିତରେ ଏମିତି ଗୋଟେ ଜିନିଷ ରହିଛି, ତାକୁ ଆମେ ପଦା ପଦା ପରେ ଆଲୋଚନା କରିବା। କିନ୍ତୁ ମସ୍ତିଷ୍କ ବିଷୟରେ ମୁଁ କହୁଛି। ମସ୍ତିଷ୍କ କପାଳରେ ଆମର ତିନୋଟି ଗାର ଥାଏ ବା ତିନୋଟି ରେଖା ଥାଏ। ସେ ତିନୋଟି ରେଖାମାନଙ୍କ ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି ଆମେ ସମସ୍ତେ ଜାଣିଥାଏ। କିନ୍ତୁ ସେଇ ତିନୋଟି ରେଖାମାନଙ୍କ ଭିତରେ ପ୍ରଥମେ ତଳେ ଆମେ ଦେଖିବା ଯେଉଁ ରେଖା ରହିଛି, ସେଟା ଚନ୍ଦ୍ରାକାର ଯଦି ରହିଛି, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଯଦି ସିଧା ରହିଛି, ତାହେଲେ ଧନ କ୍ଷେତ୍ରରେ ଅପାରଗତା କେବେ ଦେଖେଇବ ନାହିଁ, ଧନ ଅପର୍ଯ୍ୟାପ୍ତ ବଢ଼ି ଚାଲିବ। ତିନିଟା ରେଖା ଯଦି ମୋଟା ଥାଏ, ସେ ମାନସିକ ଦୁଶ୍ଚିନ୍ତାରେ ରୁହେ ଆଉ ବହୁତ ସରଳ ଲୋକ। ଯଦି ସରୁ ରେଖା ତୀର୍ଯ୍ୟକ ଭାବରେ ପୁରା ସିଧା ରହିଥିବ, ତିନୋଟି ରେଖା ଲମ୍ବା ଲମ୍ବା ଭାବରେ ରହିଥିବ, ତାହେଲେ ସେ ଲୋକ ଅପାର, ମାନେ ଏତେ ଧନ କମେଇବ ତା ନ କହିବା ଭଲ। କିନ୍ତୁ ଯାହାର ଖଣ୍ଡ ବିଖଣ୍ଡିତ ରେଖା ଥାଏ, ସେ ରେଖା ଗୁଡ଼ିକ ଧନ, ପ୍ରାଣ, ପୀଡ଼ା ସବୁ କ୍ଷେତ୍ରରେ ବର୍ବାଦ କରେ ଏବଂ ମାନସିକ ଦୁଶ୍ଚିନ୍ତା ଦିଏ। ତେଣୁ ମଥାରେ ମଲା ପର୍ଯ୍ୟନ୍ତ ମଥାର ରେଖା କେବେ ଲିଭାଏ ନାହିଁ।